ଯେମିତିକା ଢାବାରେ ଚଣା ମସଲା ମିଳେ, ସେଇ ସ୍ୱାଦରେ ଆମେ ଆଜି ଘରେ ବନେଇବା ଚଣା ମସଲା। ବିନା ପିଆଜ ରସୁଣରେ ବନେଇବା, ନୂଆ ପ୍ରୋସେସରେ ବନେଇବା, ଘରେ ଥିବା ବେସିକ୍ ମସଲା ଦେଇକି ବନେଇବା, କିନ୍ତୁ ନୂଆ ଉପାୟରେ ବନେଇବା। ଏତେ ଜବରଦସ୍ତ ଟେଷ୍ଟ ଆସିବ, ଆପଣମାନେ ବନେଇଲା ପରେ ହିଁ ବିଶ୍ୱାସ କରିପାରିବେ। ବାସ୍, ଗୋଟିଏ ଥର ଏମିତିକା ଚଣା ମସଲା ବନେଇକି ଖାଇବେ, ପୁରା ଗ୍ୟାରେଣ୍ଟି ସବୁବେଳେ ଏମିତିକା ଚଣା ମସଲା ବନେଇବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ କେଏମ୍ଏମ୍ ଲାଇଫ୍ ଚ୍ୟାନେଲରେ ସ୍ୱାଗତ। ଚଣା ନେବା 250 ଗ୍ରାମ। ତାକୁ ମୁଁ ରାତିରେ ବତୁରେଇ ନେଇଛି। ଆପଣମାନେ ସକାଳେ ଯଦି ବନେଇବେ, ରାତିରେ ବତୁରେଇ ଦେବେ ଆଉ ଯଦି ସନ୍ଧ୍ୟାବେଳେ ବନେଇବେ, ସକାଳେ ବତୁରେଇ ଦେବେ, ତେବେ ଭଲ କି ବତୁରି ଥିବ। ଦେଖନ୍ତୁ, ଚଣା ଆମର ପୁରା ଭଲସେ ବତୁରି ଯାଇଛି। ଏଗାକୁ ଏବେ ଦୁଇରୁ ତିନି ଥର ଭଲ କି ଧୋଇଦେବା। ଏବେ କରେଇରେ ଚଣା ତକକୁ ଆମେ ଦେଇଦେବା। ଚଣାକୁ ସିଝାଇବା ପାଇଁ ଆପଣମାନେ କୁକରକୁ ମଧ୍ୟ ବ୍ୟବହାର କରିପାରିବେ। ଚଣାରେ ପାଣି ଦେବେ, ଚଣାଠୁ 1 ଇଞ୍ଚ ଉପରେ ପାଣି ରଖିବେ। ଏବେ ଏଥିରେ ଗୋଟା ଗରମ ମସଲା କିଛିଟା ଦେଇଦେବା। ଏହି ଚଣା ମସଲାରେ ଆପଣମାନେ ଆଳୁକୁ ମଧ୍ୟ ମିକ୍ସ କରିପାରିବେ, ହେଲେ ଆଳୁକୁ ମୁଁ ଆଗୁଆ ସିଝେଇକି ରଖିଛି। ଏବେ ଢାଙ୍କୁଣୀ ଲଗେଇଦେବା। ଏବେ ଅଧ ଘଣ୍ଟା ସିଝିବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମେ ଏବେ ମସଲା ବନେଇ ନେବା। ଗୋଟା ଜିରା 1 ଚାମଚ, ଧଣିଆ 1 ଚାମଚ, ପାନମଧୁରୀ ହାଫ୍ ଚାମଚ। ଆପଣମାନେ ଏଥିରେ ଧଣିଆ ପତ୍ରକୁ ମଧ୍ୟ ଏଡ୍ କରିପାରିବେ। ଆମେ ଧଣିଆ ପତ୍ରର ଡେମ୍ପକୁ ଏଡ୍ କରିବା। ଟମାଟୋ 2ଟା ଏଡ୍ କରିବା। ଅଦା ହାଫ୍ ଇଞ୍ଚ ଏଡ୍ କରିବା। ଏଥିରେ ଏବେ ଅଳ୍ପ ଟିକେ ପାଣି ଏଡ୍ କରିକି ଚିକ୍କଣ ଭାବରେ ପେଷ୍ଟ ବନେଇ ନେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା, ଚଣା ଆମର କେତେ ପରସେଣ୍ଟ କୁକ୍ ହେଇଛି। ଏବେ ଗୋଟେ ଚଣାକୁ ହାତରେ ଏହିପରିକା ଧରିକି ଜାକି ଦେଖିବା। ଦେଖନ୍ତୁ, ଚଣା ଆମର ବହୁତ ଭଲ ଭାବରେ ସିଝିଛି। ପାଖାପାଖି ଅଧ ଘଣ୍ଟେ ଚଣା ଆମର ସିଝିଛି। ଏବେ ଚଣାକୁ ବାହାର କରିନେବା। କରେଇ ଆମର ଗରମ ହେଇଗଲା। ଏବେ ଏଥିରେ କିଛିଟା ସୋରିଷ ତେଲ ଏଡ୍ କରିବା। ସେଥିରେ ଶୁଖିଲା ଲଙ୍କା 2ଟା ଏଡ୍ କରିବା ଆଉ ଯେଉଁ ମସଲା ପେଷ୍ଟ ଆମେ ବନେଇକି ରଖିଥିଲେ, ତାକୁ ଏବେ ଏଡ୍ କରିଦେବା। ଏଥିରେ ଏବେ ଆମେ କାଶ୍ମୀର ରେଡ୍ ଚିଲି ପାଉଡର 1 ଚାମଚ ଏଡ୍ କରିଦେବା। ହଳଦୀ ପାଉଡର ହାଫ୍ ଚାମଚ ଏଡ୍ କରିଦେବା। ଏବେ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ପୁରା ପୁରି ମସଲା ଆମର କଷା ହେଇଗଲା। ଏବେ ଏଥିରେ ଆମେ ଯେଉଁ ଚଣାକୁ ସିଝେଇକି ରଖିଥିଲେ, ତାକୁ ଏବେ ଏଡ୍ କରିଦେବା। 250 ଗ୍ରାମ ଚଣାରେ ମିଡ଼ିୟମ୍ ସାଇଜ୍ ଆଳୁ ଗୋଟେ ମୁଁ ସିଝେଇକି ରଖିଥିଲି, ତାକୁ ଚିକ୍କଣ ଭାବରେ ପେଷ୍ଟ ବନେଇକି ତାକୁ ମଧ୍ୟ ଏବେ ଏଡ୍ କରିଦେବା। ଆଳୁ ମିଶାଇବା ଦ୍ୱାରା ଚଣା ମସଲାର ଟେଷ୍ଟଟା ପୁରା ଜବରଦସ୍ତ ଆସିଥାଏ। ଏଥିରେ ଚଣା କିଛିଟାକୁ ହାତରେ ଚକୁଟିକି ତାକୁ ଏଡ୍ କରିଦେବା। ଆପଣମାନେ ଚଣାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଏଡ୍ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ୍ କରିଦେବା। ଏବେ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ଫୁଟିଗଲାଣି। ଏବେ ଏଥିରେ ଆମେ କିଛିଟା ଧଣିଆ ପତ୍ର ଏଡ୍ କରିଦେବା। ଚଣା ମସଲା ଆମର ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏହି ଚଣା ମସଲା ସହିତ ଭାତ ହଉ କି ରୁଟି ହଉ କି ପୁରୀ ହଉ, ଖାସ କରି ପୁରୀ ସହିତ ଖାଇବେ, ପୁରା ଜବରଦସ୍ତ ଲାଗିବ।